ଗଞ୍ଜାମ ନିର୍ବାଚନ ମଣ୍ଡଳୀର ଲଢୁଆ ଯୁବ ନେତା କମ୍ ବୟସରେ ନିଜର ନେତୃତ୍ୱ ପ୍ରତିଷ୍ଠା କରିପାରିଥିବା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଆଦରଣୀୟ କାର୍ତ୍ତିକ ସାହୁ ତଥା ଏବେର ବ୍ଲକର ଭାଇସ ଚେୟାରପର୍ସନ ଶ୍ରୀମତୀ ଦୀପା ସାହୁ ତଥା ଦେଖୁଥିଲି ପର୍ଯ୍ୟନ ନିର୍ବାଚନ ମଣ୍ଡଳୀର ଅନେକ ଗାଁ ସରପଞ୍ଚ ସମିତି ପୂର୍ବତନ ସରପଞ୍ଚ ସମିତି ତଥା ସମାଜର ଟାଣୁଆ ଆଉ ବରିଷ୍ଠ ଅନୁଭବୀ ନେତୃମଣ୍ଡଳୀ ମା ମାନେ ଯୁବକ ସାଥୀମାନେ ସେମାନେ ଆଜି 650ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆଜି ଆମ ଦଳରେ ଯୋଗଦାନ କଲେ। କାର୍ତ୍ତିକ ବାବୁ ଆମର ପୁରୁଣା ବନ୍ଧୁ, କମଳ ବି ଆଜି ମିଶିଗଲା, ଭରତ ଭାଇ ବି ମିଶିଗଲା, ତାଙ୍କୁ ବି ମୁଁ ଆଉ ଥରେ ଧନ୍ୟବାଦ ଦଉଛି। କାର୍ତ୍ତିକ ବାବୁ ପର୍ଯ୍ୟନ ନିର୍ବାଚନ ମଣ୍ଡଳୀର ଏ ଶାସକ ବିଜୁ ଜନତା ଦଳର ବଡ଼ ସ୍ତମ୍ଭ ଥିଲେ। ସିଏ କିଛି ଦିନ ପୂର୍ବରୁ ରାଜନୈତିକ ମନ ବନାଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସ୍ୱୀକାର କରିବା ପାଇଁ। ତାଙ୍କ ଦଳ ନେତୃତ୍ୱ ତାଙ୍କୁ ତଥାକଥିତ ବହିଷ୍କାର, ଆଉ କିଛି ଦିନ ଅପେକ୍ଷା କର, ହେଇଯିବ, ବହିଷ୍କାର କରିବା ପାଇଁ ବି ଲୋକ ନଥିବେ ସମସ୍ତେ। ମୁଁ ଆଜି ତାଙ୍କୁ ସ୍ୱାଗତ କରୁଛି, ତାଙ୍କର ଉପସ୍ଥିତି ଢେଙ୍କାନାଳ ଜିଲ୍ଲା ତମା ଆମ ଦଳକୁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବ। ମୁଁ ଆଜି ବିଶେଷ ସ୍ୱାଗତ କରୁଛି ଢେଙ୍କାନାଳର ପୂର୍ବତନ ବିଧାୟକ, ଆମ ରାଜ୍ୟର ଜଣେ ଲଢୁଆ ନେତା, ପ୍ରସଙ୍ଗ ଭିତ୍ତିକ ନେତା, ଅନୁଭବୀ ନେତା ନନ୍ଦ ମହାସେନଙ୍କୁ ମୋ ସାଙ୍ଗରେ ପରାମର୍ଶ କରିକି ଆମ ଜିଲ୍ଲା ନେତୃତ୍ୱ ମାନଙ୍କ ସାଙ୍ଗରେ ସବିଶେଷ ଆଲୋଚନା କରିକି ଏଇଠି ସେ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଯୋଗଦାନ କଲେ। ମୁଁ ଆଜି ଆମ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟାଳୟରେ ଆମ ଦଳକୁ ଆଉ ଥରେ ସ୍ୱାଗତ କରୁଛି, ତାଙ୍କର ଉପସ୍ଥିତି ଦଳକୁ ଆହୁରି ମଜବୁତ କରିବ। ଆମର ପଟ୍ଟନାୟକ ବାବୁ କୁଆଡ଼େ ଗଲେ, ଉପସ୍ଥିତ ସାମ୍ନା ଆଜି ପଟ୍ଟନାୟକ ଉପରୁ ଗଲେ, ଆଚ୍ଛା କଦଳ ଭାଇ ଆସ, କଦଳ ଭାଇ ଆମର ଜିଲ୍ଲା ପରିଷଦର ଉପସଭାପତି ଥିଲେ, ବିଜୁ ଜନତା ଦଳ ପରିତ୍ୟାଗ କରିକି ସିଏ ବି ଗଣ୍ଡିଆ ବ୍ଲକର ବହୁତ ଅନୁଭବୀ ଆଉ ଟାଣୁଆ ନେତା, ତାଙ୍କ ସାଙ୍ଗରେ ବି ଆଲୋଚନା ଆମର ହେଇଥିଲା, କିନ୍ତୁ ମୁଁ ତାଙ୍କ ଯୋଗଦାନରେ ପ୍ରତ୍ୟକ୍ଷ ଉପସ୍ଥିତ ରହିପାରିନଥିଲି। ତେଣୁ ଆଜି ମୋର ପରିବାରରେ, ମୋ ଦଳ ପରିବାରରେ ମୋର ନେତା ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କରିକି ଆଜି ଯେଉଁ ଭଳିଆ ଜିଲ୍ଲାର ନେତୃମଣ୍ଡଳୀ ଏକାଠି ହେଇଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସାକ୍ଷୀ ରଖି କହୁଛି, ଆଗାମୀ ନିର୍ବାଚନର ଫଳ ଆଜି ଏ ମିଶ୍ରଣ ପର୍ବ ଗୋଟିଏ ଛୋଟ ଛଲକ, ଆଗକୁ ଆହୁରି ଜିନିଷ ହବ ତୃଣମୂଳ ସ୍ତରରେ। ତୃଣମୂଳ ସ୍ତରରେ ଆଜି ବହୁତ ପରିବର୍ତ୍ତନ ହେଉଛି। ମୋଦି ସରକାର 18 ଲକ୍ଷ କୋଟି ଟଙ୍କା ବିଗତ 10 ବର୍ଷ ଭିତରେ ଓଡ଼ିଶାରେ ଉପଲବ୍ଧ କରିଛନ୍ତି, ପହଞ୍ଚାଇଛନ୍ତି। LPG ଗ୍ୟାସ ମାଗଣାରେ ଉପଲବ୍ଧ କରାଯାଇଛି, ଲକ୍ଷାଧିକ ସଂଖ୍ୟାରେ ଶୌଚାଳୟ ବନା ହେଇଛି। ଆମ ରାଜ୍ୟରେ 3,25,00,000 ଲୋକଙ୍କୁ 5 କିଲୋ ଲେଖା ଚାଉଳ ମାଗଣାରେ ଉପଲବ୍ଧ କରାଯାଉଛି, ଆଉ ୟାକୁ ମୋଦି ଗ୍ୟାରେଣ୍ଟି ନେଇଛନ୍ତି 2029 ପର୍ଯ୍ୟନ୍ତ ଉପଲବ୍ଧ କରାଯାଉ। ଆଜି ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଏଇଟା ଦେଶରେ
आज सर्वसम्मत मत हो सके मोदी अनुजाई ओडिशा रे भी डबल इंजन सरकार हम ये कौन संदेह ढेकाना जिले में एडी नेतृमंडल सब उपस्थित अच्छा आमर वरिष्ठ नेता रुद्रनारायण पाणी जिला सभापति नरेश महापात्र महाशय लोकसभा संयोजक प्रेमानंद जेना आमर दल वरिष्ठ नेता आदरणीय कृष्ण पात्र पूर्वतन विधायक विभूति भूषण प्रधान जयंती पात्र आमर राम पात्र आमर सुनील शर्मा राजबिहारी बेहरा अंजलि बेहरा शत्रुघ्न जेना विभुदत्त पट्टनायक आउ सना भाई आमर महिमा आमर चेयरमैन पर्जन ब्लॉक रो पर्जन ब्लॉक रो चेयरमैन श्रीमती दल बेहरा नब्बे रतिकांत ये सब आम बंधु मान अच्छा उत्सुकता होमएलए किए हम ये सामाजिक बंधु मान बेसी कली लगे आमर चिन्ह आम प्रार्थी किए अमर प्रार्थी किए नरेंद्र मोदी अमर प्रार्थी किए नरेंद्र मोदी अमर एमएलए भाई प्रार्थी किए एमपी भाई प्रार्थी किए एमएलए भाई प्रार्थी किए एमपी भाई प्रार्थी किए नरेंद्र मोदी चिन्ह कौन पद्म चिन्ह मोदी प्रार्थी चिन्ह पद्म निमित्त मात्र है पारे 2047 सुद्धा नरेंद्र मोदी वज्र शपथ नहीं आज सब मत विचार व्यक्तित्व समस्त आज एककार होती देश में एक निर्णायक सरकार करने मजबूत सरकार करने आज से ही आदर्श अनुप्राणित आज लड़ुआ नेता महिला नेत्री युवक साथी आदिवासी नेता दलित समाज नेता पछुआ जातिर नेता गरीबों हक लड़ुआ नेता मोदी नेतृत्व को स्वीकार करके आम दल दल तरफ लाभार्थी संपर्क योजना चली घर पाई पीवा पानी आसी गैस चूल्हा मिली तीन चार अधिका लाभ पाई संख्या ढेकाना लोकसभा हिसाब करी अढ़ई लक्ष लोक अच्छा जदि पर भोट देदे पार्लियामेंट देढ़ लक्ष भोट आम ये जितना सब संभावना यथर जिले चार कु चार विधानसभा जितना नरेंद्र मोदी को हाथ मुठा को टाण करवा सब कार्यकर्ता मोर अनुरोध मुझे विधानसभा स्तर में ब्लॉक स्तर में निजे सघन प्रवास कर ग्यारंटी देवी गाँव करे हम ना नहीं थर ये जो अत्याचार कर भंगा तो बेपारी मान जिला को नेतृत्व ना मारि बस बेपारी मान ये बेपारी को हटे ना नहीं ढेकाना बेपारी हटा को गोटे शब्द कौन दलाल हटा जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।